ଅହେତୁକ ବିଦ୍ୟୁତ୍ ବିଲ୍ ପୈଠ କରିବା ପରେ ବି ବିଦ୍ୟୁତ୍ କାଟ ହେଉଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଗୁଞ୍ଜୁସାହି ଗ୍ରାମରେ ବିଦ୍ୟୁତ୍ ଯୋଗାଣ ସମସ୍ୟାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଗୁଞ୍ଜୁସାହି ଗ୍ରାମବାସୀମାନେ ବିଦ୍ୟୁତ୍ ସମସ୍ୟା ସମାଧାନ ଦାବି ନେଇ ରାଜରାସ୍ତା ଅବରୋଧ କରିଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ଟାଟା ପାୱାର ଲିମିଟେଡ୍ କମ୍ପାନୀ ବିଦ୍ୟୁତ୍ ବିଲ୍ ନେବା ପରେ ବି ଉପଭୋକ୍ତାଙ୍କୁ ଠିକ୍ ଭାବରେ ବିଦ୍ୟୁତ୍ ଯୋଗାଇବାରେ ଅବହେଳା କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ବି ବିଦ୍ୟୁତ୍ କାଟ ହେଉଛି, କୌଣସି ନୋଟିସ୍ ନଥାଇ ବିଦ୍ୟୁତ୍ କାଟ କରାଯାଉଛି। ଯେପର୍ଯ୍ୟନ୍ତ ଏହି ଅବସ୍ଥା କର୍ତ୍ତୃପକ୍ଷ ସୁଧାରି ନାହାନ୍ତି, ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଗ୍ରାମବାସୀମାନେ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ପୋଲିସ ବିଦ୍ୟୁତ୍ ବିଭାଗ ଅଧିକାରୀ ବୁଝାସୁଝା କରିବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।